ନମସ୍କାର, ମାମି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଚିକେନ୍ ବିରିୟାନୀ। ଆମେ ଆଜି ଚିକେନ୍ ବିରିୟାନୀଟି ପ୍ରସ୍ତୁତ କରିବା। ଚାଲନ୍ତୁ ତାହେଲେ ଆରମ୍ଭ କରିବା ଆମର ଚିକେନ୍ ବିରିୟାନୀ। ମୁଁ ଏଠି ଅଦା ନେଇଛି, ପିଆଜ ନେଇଛି ଆଉ ରସୁଣ ନେଇଛି, ତେଜପତ୍ର 2ଟା ନେଇଛି, ବଡ଼ ଇଲାଇଚି ମୁଁ 3ଟା ନେଇଛି ଆଉ ଶୁଖିଲା ଲଙ୍କା ମଧ୍ୟ 3ଟି ନେଇଛି। ମୁଁ ଏତିକି ମସଲା ନେଇକି କ'ଣ କରିଛି ନା ତାକୁ କାଟିକିନା ଧୋଇକିନା ମୁଁ ରଖିଛି। ଏଇ ମସଲାକୁ ଆମେ କ'ଣ କରିବା, ଗ୍ରାଇଣ୍ଡର ଜାର୍ରେ ଗ୍ରାଇଣ୍ଡିଙ୍ଗ କରିବା। ପିଆଜ, ଅଦା, ରସୁଣ ସବୁତକ ଗ୍ରାଇଣ୍ଡର ଜାର୍ରେ ଦେଇଦେଲେ। ଦେଇସାରିଲା ପରେ ଆମେ କ'ଣ କରିବା ନା ସେଥିରେ ଅଳ୍ପ ଟିକେ ପାଣି ଦେବା। ପାଣି ଦେଇ ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଚିକଣିକିନା ଆମେ ଗ୍ରାଇଣ୍ଡିଙ୍ଗ କରିବା। ଆମର ମସଲା ପ୍ରସ୍ତୁତ ହୋଇଗଲା। ଚିକେନକୁ କ'ଣ କରିବା, ପ୍ରଥମେ ଭଲ ଭାବରେ ଧୋଇଦେବା। ଧୋଇ ସାରିଲା ପରେ ଆମେ କ'ଣ କରିବା, ତାକୁ ଗୋଟେ ପାତ୍ରରେ ରଖିବା। ପାତ୍ରରେ ରଖି ସାରିଲା ପରେ ସେଥିରେ ଆମେ କ'ଣ କରିବା ନା ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ମସଲାରୁ ସେଥିରେ ଚାମଚେ ଦେବା। ଚାମଚେ ଦେଇ ସାରିଲା ପରେ ସେଥିରେ କ'ଣ କରିବା, ଛୋଟ ଚାମଚରେ ହଳଦୀ ଗୁଣ୍ଡ ଚାମଚେ ଦେବା। ତାପରେ ଲୁଣ କିଛି ଦେବା, ମାନେ ଚିକେନକୁ ଦେଖିକି ଆପଣମାନେ ଲୁଣ ଦେବେ। ଲୁଣ ଦେଇ ସାରିଲା ପରେ ସେଥିରେ କ'ଣ କରିବା, ଲଙ୍କାଗୁଣ୍ଡ ଚାମଚେ ଦେବା। ଲଙ୍କାଗୁଣ୍ଡ ଚାମଚ ଦେଇ ସାରିଲା ପରେ ସେଥିରେ ଆମେ କ'ଣ କରିବା ନା ସୋରିଷ ତେଲ କିଛି ଦେବା। ସୋରିଷ ତେଲ ଦେଇ ସାରିଲା ପରେ ଆମେ କ'ଣ କରିବା, ତାକୁ ଚାମଚ ସାହାଯ୍ୟରେ ଏପଟ ସେପଟ କରି ଭଲ ଭାବରେ ତାକୁ ଏପଟ ସେପଟ କରି ଭଲ ଭାବରେ ଗୋଳେଇ ଦେବା, ଯେମିତି ସବୁତକ ମସଲା ଚିକେନ୍ ସାଙ୍ଗରେ ମିଶିଯିବ। ତାକୁ ଭଲକିନା ଏପଟ ସେପଟ କରି ଗୋଳେଇବା। ଚିକେନକୁ ଏପଟ ସେପଟ ଭଲ ଭାବରେ ଗୋଳେଇ ସାରିଲା ପରେ ଆମେ କ'ଣ କରିବା ନା ସେଥିରେ ଦହି ଦେବା। ଦହି ଦେଇ ସାରିଲା ପରେ ଆମେ କ'ଣ କରିବା, ହାତ ସାହାଯ୍ୟରେ ତାକୁ ଭଲ ଭାବରେ ଏପଟ ସେପଟ କରିକି ତାକୁ ଭଲ ଭାବରେ ଗୋଳେଇବା। ହାତ ସାହାଯ୍ୟରେ ଗୋଳେଇଲେ ଚିକେନ୍ ଭିତରେ ଟିକେ ଦହିର ଅଂଶ ଟିକେ ଚିକେନକୁ ସୋପ୍ କରିବ। ତେଣୁକରି ଆମେ ହାତ ସାହାଯ୍ୟରେ ତାକୁ ଭଲକିନା ଗୋଳେଇବା। ଗୋଳେଇ ସାରିଲା ପରେ ଆମେ କ'ଣ କରିବା, ତାକୁ ଅଧଘଣ୍ଟା ପାଇଁକି ଘୋଡ଼େଇକି ରଖିଦେବା। ପ୍ରଥମେ କ'ଣ କରିବା, ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ ଅନ୍ କରିକି ସେଥିରେ ଆମେ ପ୍ୟାନ୍ଟି ବସେଇବା। ପ୍ୟାନ୍ ଗରମ ହେଲେ ଆମେ କ'ଣ କରିବା ନା ସେଥିରେ ସୋରିଷ ତେଲ ଦେବା। ଗରମ ହୋଇ ଆସିଲେ ଆମେ ସେଥିରେ ଗୋଟା ମସଲା ଦେବା। ଡାଲଚିନି 2 ଖଣ୍ଡ ଦେବା ଆଉ ଗୁଜୁରାତି 3ଟି ନେବା, ସେଥିରେ ଦେବା। ତାପରେ ତେଜପତ୍ର 2ଟି ଦେବା। ତେଜପତ୍ର ଦେଇ ସାରିଲା ପରେ ଆମେ କ'ଣ କରିବା ନା ସେଥିରେ କିଛି ଗୋଲମରିଚ, ଗୋଟା ଗୋଲମରିଚ ଆମେ ସେଥିରେ ଦେବା। ଗୋଟା ମସଲା ଟିକେ ଭାଜି ହୋଇ ଆସିଲେ ଗୋଟା ମସଲାରୁ ଦେଖିବେ ଟିକେ ବାସ୍ନା ଆସିବ କିମ୍ବା ଟିକେ ଧୂଆଁ ତା ଦେହରୁ ବାହାରିବ। ଆପଣମାନେ ଜାଣିବେ ଯେ ଆମର ଗୋଟା ମସଲାଟି ଭାଜି ହୋଇଗଲା। ସେଥିରେ ଆମେ କ'ଣ କରିବା, ଆଗରୁ କାଟିକି ରଖିଥିବା ପିଆଜ କଟାକୁ ତା ଦେହରେ ପକାଇବା। ପିଆଜ କଟା ପକାଇକି ଆମେ ତାକୁ ଏପଟ ସେପଟ କରି ଭଲ ଭାବରେ ଭାଜିବା। ସେଇ ପିଆଜରେ ଆମେ କ'ଣ କରିବା ନା ଟିକେ ନାକୁ ଲୁଣ ଦେବା। ଲୁଣ ଟିକେ ଦେଇ ସାରିଲା ପରେ ଆମେ କ'ଣ କରିବା, ପିଆଜକୁ ଭଲ ଭାବରେ ଭାଜିବା। ଦେଖନ୍ତୁ ପିଆଜଟି ଆମର କେମିତି ସମ୍ପୂର୍ଣ୍ଣ ଭାବରେ ଭାଜି ହୋଇଗଲାଣି, ବ୍ରାଉନ୍ କଲର୍ ମଧ୍ୟ ହୋଇଗଲାଣି। ଦେଖନ୍ତୁ ପିଆଜଟି ଭାଜି ହୋଇଯାଇଛି। ଆମେ କ'ଣ କରିବା ନା ଆଗରୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ମସଲାକୁ ସେଥିରେ ଦେବା। ମସଲାକୁ ଦେଇ ସାରିଲା ପରେ ଆମେ କ'ଣ କରିବା, ତାକୁ ଭଲକିନା ଏପଟ ସେପଟ କରି ମସଲାକୁ ଗୋଳେଇ ଦେବା। ମସଲାକୁ ଏଇଭଳି ଭାବରେ ଆମେ କ'ଣ କରିବା ନା ତାକୁ ଗୋଳେଇବା। ମସଲାକୁ ଏପଟ ସେପଟ ଭଲ ଭାବରେ ଗୋଳେଇ ସାରିଲା ପରେ ସେଥିରେ କାଶ୍ମୀରୀ ଲଙ୍କାଗୁଣ୍ଡ ଦେବା, ହଳଦୀ ଗୁଣ୍ଡ ଦେବା। ହଳଦୀ ଗୁଣ୍ଡ ଦେଇ ସାରିଲା ପରେ ସେଥିରେ ଆମେ ଅଳ୍ପ ଟିକେ ଲୁଣ ଦେବା। ଲୁଣ ଦେଇକି ତାକୁ ଭଲ ଭାବରେ ଏପଟ ସେପଟ କରି ଆମେ ତାକୁ ଗୋଳେଇବା, ଯେମିତି ମସଲାଟି ସମ୍ପୂର୍ଣ୍ଣ ଭାବରେ କଷି ହେବ। ଆମେ ସେଇଭଳି ଭାବରେ ମସଲାକୁ ଏପଟ ସେପଟ କରିକି କିଛି ସମୟ ତାକୁ କଷିବା। କଷି ସାରିଲା ପରେ ଆମେ କ'ଣ କରିବା ନା ଗ୍ରାଇଣ୍ଡର ଜାର୍ରେ ପାଣି ଟିକେ ଦେଇକି ସେଥିରେ ଦେବା। ଦେଇ ସାରିଲା ପରେ ଆମେ ତାକୁ ଭଲ ଭାବରେ ଏପଟ ସେପଟ କରିକି କଷିବା। ଦେଖନ୍ତୁ ମସଲାଟି ସମ୍ପୂର୍ଣ୍ଣ ଆମର କଷି ହୋଇଗଲାଣି। ଆମେ ଜାଣିଲେ ଯେ ଆମର ମସଲାଟି କଷି ହେଇଗଲା। ଆମେ ସେଥିରେ କ'ଣ କରିବା, ଆଗରୁ ଚିକେନକୁ ମ୍ୟାରିନେଟ୍ କରିକି ରଖିଥିବା ସେଇ ଚିକେନ୍ ମ୍ୟାରିନେଟ୍କୁ ଆମେ କ'ଣ କରିବା, ଏଠି ଆଡ଼୍ କରିବା। ଆଡ଼୍ କରିସାରିକି ତାକୁ ଆଉ 2 ମିନିଟ୍ ଏପଟ ସେପଟ କରି ଭଲ ଭାବରେ କଷିବା। ଯେହେତୁ ଚିକେନରେ ଆମେ ମସଲା ଦେଇଥିଲେ, ସେ ମସଲାଟି ଆମର କଷି ହୋଇନି, ତେଣୁ ତାକୁ ଆମେ 2 ମିନିଟ୍ ଭଲ ଭାବରେ ଗ୍ୟାସ୍ ହାଇ ଫ୍ଲେମ୍ରେ ଦେଇକି ଆମେ ସମ୍ପୂର୍ଣ୍ଣ ଭାବରେ ତାକୁ ଭଲ ଭାବରେ ଏପଟ ସେପଟ କରି ଭଲ ଭାବରେ କଷିବା। 2 ମିନିଟ୍ ହେଇଗଲାଣି, ଆମେ ଚିକେନକୁ କଷି ସାରିଲେଣି। ତେଣୁକରି ଆମେ ସେଥିରେ ଧନିଆ ପାଉଡ଼ର ଦେବା। ଧନିଆ ପାଉଡ଼ର ମୁଁ ଏଠି ଅଧିକା ଦେଉଛି, ଆପଣମାନେ ମଧ୍ୟ ଧନିଆ ପାଉଡ଼ର ଏଠି ଅଧିକା ଦେବେ। ଧନିଆ ପାଉଡ଼ର ଦେଇସାରିଲା ପରେ ଆମେ ସେଥିରେ କ'ଣ କରିବା ନା ଜିରା ପାଉଡ଼ର କିଛି ଦେବା। ଜିରା ପାଉଡ଼ର ଦେଇକିନା ଆମେ କ'ଣ କରିବା, ସେଥିରେ ଗରମ ମସଲା ଗୁଣ୍ଡଟି ଆମେ ଏଠି ଦେବା। ଗରମ ମସଲା ପାଉଡ଼ର ଦେଇସାରିଲା ପରେ ଆମେ ତାକୁ କ'ଣ କରିବା ନା ଭଲକିନା ଏପଟ ସେପଟ କରି ତାକୁ ଭଲ ଭାବରେ କଷିବା। ଚିକେନକୁ ଏଇଭଳି ଭାବରେ ଆମେ ତାକୁ କଷିବା। ଚିକେନକୁ ଭଲକି ଏପଟ ସେପଟ ଆମେ କଷି ସାରିଲା ପରେ ସେଥିରେ ଆମେ କ'ଣ କରିବା ନା ଲୁଣ ଦେବା। ଆମେ ଚିକେନ୍ ମ୍ୟାରିନେଟ୍ କଲାବେଳେ ଲୁଣ ଦେଇଥିଲେ, ମସଲାରେ ଦେଇଥିଲେ, ସେଇ ହିସାବରେ ଆପଣମାନେ ଏଠି ସ୍ୱାଦ ହିସାବରେ ଆପଣମାନେ ସେଇ ହିସାବରେ ଲୁଣ ଟିକେ ଦେବେ। ଲୁଣ ଦେଇସାରିଲା ପରେ ତାକୁ କ'ଣ କରିବା, ଆମେ ଭଲକିନା ଏପଟ ସେପଟ କରି ତାକୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇକିନା ତାକୁ ଆମେ କିଛି ସମୟ ଛାଡ଼ିଦେବା। ଚିକେନ୍ କିଛି ସମୟ ଫୁଟିଲା ପରେ ଚିକେନ୍ ଆମର ପୁରା ସିଝିଗଲାଣି। ଆମେ କ'ଣ କରିବା ନା ସେଥିରେ ମସଲାଟି ଦେବା। ମୁଁ ଏ ଯେଉଁ ମସଲାଟି, ବିରିୟାନୀ ମସଲାଟି ଦେଇଛି, ମୁଁ ଏଇଟା ଘରେ ତିଆରି କରିଛି। ଏଥିରେ ଜାଇଫଳ ନେଇଛି, ଜାଇତ୍ରୀ ନେଇଛି, ଗୋଲମରିଚ ନେଇଛି, ଡାଲଚିନି ନେଇଛି, ଲବଙ୍ଗ ନେଇଛି, ବଡ଼ ଇଲାଇଚି ନେଇଛି, ଗୁଜୁରାତି ନେଇଛି, ଧନିଆ ନେଇଛି, ଆଉ କିଛି ଗୋଲାପ ଫୁଲର ପାଖୁଡ଼ା ମୁଁ ଶୁଖେଇକି ରଖିଥିଲି, ସେ ଗୋଲାପ ଫୁଲର ପାଖୁଡ଼ା ନେଇଛି। ମୁଁ ଏତକ ନେଇକି କ'ଣ କରିଛି ନା ନଖ ଉଷୁମ କରିକି ଭାଜି ଦେଇଛି। ଭାଜି ଦେଇକି ଥଣ୍ଡା କରିକି ଗ୍ରାଇଣ୍ଡିଙ୍ଗ କରିଦେଇଛି। ମୁଁ ଗ୍ରାଇଣ୍ଡିଙ୍ଗ କରିକି ତାକୁ ଷ୍ଟୋରେଜ୍ କରିକି ରଖିଛି। ମୁଁ ଏଇଟା ବିରିୟାନୀରେ ସବୁବେଳେ ବ୍ୟବହାର କରେ। ଏଇଥିରୁ ଆପଣମାନେ 2 ଚାମଚ ଏଥିରୁ ମସଲା ଦେବେ। ମସଲା ଦେଇସାରିଲା ପରେ ତାକୁ ଭଲକିନା ଏପଟ ସେପଟ କରିକି ଭଲ ଭାବରେ ଆମେ ତାକୁ ଗୋଳେଇ ଗାଳେଇ ଦେବା। ଗୋଳେଇ ଦେଇକିନା କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। କିଛି ସମୟ ଫୁଟିଲା ପରେ ଆମେ ସେଥିରେ କ'ଣ କରିବା ନା ଧନିଆ ପତ୍ର ପକାଇବା। ଧନିଆ ପତ୍ର ପକାଇକି ଚିକେନଟି କାଢ଼ିଦେବା। ଆମର ପ୍ରସ୍ତୁତ ହୋଇଗଲା ବିରିୟାନୀ ପାଇଁ ଚିକେନ୍। ଆମେ ବିରିୟାନୀ ପାଇଁ ରାଇସ୍ଟି କରିବା। ମୁଁ ପ୍ରଥମେ କ'ଣ କଲି, ଡିସ୍ରେ ପାଣି ନେଲି। ପାଣି ଟିକେ ଗରମ ହେଲେ ଆମେ ସେଥିରେ ଲୁଣ ଦେବା। ଲୁଣ ଦେଇସାରିଲା ପରେ ସେଥିରେ ଗୋଟା ମସଲା ଆମେ ଆଡ଼୍ କରିବା। ମୁଁ ଗୋଟା ମସଲାରେ ନେଇଛି ଗୋଲମରିଚ, ତେଜପତ୍ର, ଡାଲଚିନି, ଲବଙ୍ଗ, ଗୁଜୁରାତି, ଜାଇତ୍ରୀ 2 ଖଣ୍ଡ ନେଇଛି, ଅନାସୀ ଫୁଲର ପାଖୁଡ଼ା କିଛି ନେଇଛି। ଏତକ ମୁଁ କ'ଣ କରିବି, ପାଣିରେ ଦେଇଦେବି। ଆଉ ସାହି ଜିରା ମଧ୍ୟ ମୁଁ ସେ ନେଇଛି। ସେତକ ଆମେ କ'ଣ କରିବା, ପାଣିରେ ଦେଇଦେବା। ପାଣିରେ ଦେଇସାରିଲା ପରେ ଆମେ କ'ଣ କରିବା ନା ଢାଙ୍କୁଣୀଟି ଦେଇକି ଛାଡ଼ିଦେବା ଫୁଟିବା ପାଇଁ। କିଛି ସମୟ ପରେ ଆମେ କ'ଣ କରିବା, ଢାଙ୍କୁଣୀଟି ଖୋଲିବା। ଢାଙ୍କୁଣୀଟି ଖୋଲିକି ଦେଖିବା ଯେ ପାଣି ଟିକେ ଟିକେ ଫୁଟି ଆସିଲାଣି। ଆମେ ସେଥିରେ କ'ଣ କରିବା ନା ବାସୁମତୀ ଚାଉଳ ଦେବା। ମୁଁ ବାସୁମତୀ ଚାଉଳଟି ଆଗରୁ ଧୋଇକିନା ତାକୁ ବତୁରେଇକିନା ରଖିଥିଲି। ଲମ୍ବା ଚାଉଳଟା ମୁଁ ନେଇଛି, ଆପଣମାନେ ସେମିତି ଲମ୍ବା ଚାଉଳଟି ନେବେ। ସେଇ ଚାଉଳଟି ଆମେ କ'ଣ କରିବା, ଏଠି ଦେଇଦେବା। ଦେଇ ସାରିଲା ପରେ ସେଥିରେ କ'ଣ କରିବା ଆମେ, ପୋଦିନା ପତ୍ର ମୁଁ କ'ଣ କରିଛି, କାଟିକିନା ରଖିଛି। ପୋଦିନା ପତ୍ର ଆମେ ସେଥିରେ କିଛି ଦେବା। ପୋଦିନା ପତ୍ର ଦେଇସାରିଲା ପରେ ତାକୁ ଭଲକିନା ଆମେ ଏପଟ ସେପଟ କରି ତାକୁ ଭଲ ଭାବରେ ଗୋଳେଇ ଦେବା। ଏପଟ ସେପଟ କରି ଭଲ ଭାବରେ ଗୋଳେଇ ସାରିଲା ପରେ କ'ଣ କରିବା ନା ଢାଙ୍କୁଣୀଟି ଦେଇଦେବା। 3-4 ମିନିଟ୍ ପରେ ଆମେ କ'ଣ କରିବା, ଢାଙ୍କୁଣୀଟି ଖୋଲିବା। ଦେଖିବା ଭାତଟି ଆମର ତିନି ଭାଗ ହେଇଗଲାଣି। ତିନି ଭାଗ ହେଇଗଲେ ଆମେ କ'ଣ କରିବା ନା ତାକୁ ଗୋଟେ ଛଣାରେ ଛାଣିକି ରଖିବା। ଅନ୍ କରିବା, ଗ୍ୟାସ୍ ଅନ୍ କରିକି ସେଥିରେ ଗୋଟେ ଡିସ୍ ବସେଇବା। ଡିସ୍ ବସେଇ ସାରିଲା ପରେ ଡିସ୍ ଟିକେ ଗରମ ହେଲେ ସେଥିରେ କ'ଣ କରିବା, ଆଗରୁ ଆମେ ଚିକେନଟି କରିକିନା ରଖିଥିବା, ସେଇ ଚିକେନଟି ଆମେ ଏଠି ଦେବା। ଚିକେନଟି ସମ୍ପୂର୍ଣ୍ଣ ଦେହରେ ଦେଇସାରିଲା ପରେ ତାକୁ କ'ଣ କରିବା, ଭଲକିନା ଏପଟ ସେପଟ କରି ଗୋଳେଇ ଦେବା। ଗୋଳେଇକି ତାକୁ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଚିକେନଟି ଫୁଟି ଆସିଲାଣି। ଚିକେନଟି ଆମର ସମ୍ପୂର୍ଣ୍ଣ ହେଇଯାଇଛି। ଖାଲି ଟିକେ ଫୁଟିଲେ ସେଥିରେ ଆମେ କ'ଣ କରିବା ନା ଆମେ ତା ଦେହରେ ରାଇସ୍ଟି ଦେବା। ରାଇସ୍ଟି ଆମର ତିନି ଭାଗ ହେଇଛି, ଗୋଟେ ଭାଗ ହେବ। ତା ଉପରେ ଆମେ ରାଇସ୍ଟି ଦେବା। ରାଇସ୍ଟି ଯେମିତି ଚିକେନକୁ ପୁରା କଭର୍ କରିବ, ସେଇ ହିସାବରେ ଆମେ ତା ଉପରେ ରାଇସ୍ଟି ଦେବା। ରାଇସ୍ଟି ଦେଇକି ଚିକେନକୁ ପୁରା କଭର୍ କରିଦେବା। କଭର୍ କରିସାରିଲା ପରେ ତା ଉପରେ କ'ଣ କରିବା, ପୋଦିନା ପତ୍ର ଆଉ ଧନିଆ ପତ୍ରର କଟା କିଛି ତା ଉପରେ ଦେବା। ଆଉ ପିଆଜକୁ ମୁଁ କ'ଣ କରୁଛି ନା ତେଲରେ ଭାଜିକି, ପିଆଜକୁ ଆଉ ପୋଦିନା ପତ୍ରକୁ ତେଲରେ ଭାଜିକିନା ସେଥିରେ ବିରିୟାନୀ ମସଲା ଯେଉଁଟା ମୁଁ ଘରେ ତିଆରି କରିଥିଲି, ସେଥିରୁ ଚାମଚେ ତା ଦେହରେ କ'ଣ କରିଛି, ମିଶାଇ ଦେଇଛି। ମିଶାଇକି ତାକୁ ଗୋଳେଇ ଦେଇଛି। ଗୋଳେଇକି ସେଇଗୁଟାକୁ ମୁଁ କ'ଣ କଲି, ଚାରିଆଡ଼େ ତା ଉପରେ ଦେଇଦେଲି। ତାପରେ ଦେଇସାରିଲା ପରେ ମୁଁ କ'ଣ କରିଥିଲି ନା, କେଶରକୁ ଗରମ ପାଣିରେ ବତୁରେଇକି ରଖିଥିଲି। ସେଇ କେଶର ଆଉ ଫ୍ରୁଟ୍ସ କଲର୍ ମୁଁ ମିଶାଇକି ଦୁଇଟା ଯାକ ତା ଦେହରେ ଗୋଳେଇକି ରଖିଥିଲି। ସେଇଗୁଟାକ ଆମେ କ'ଣ କରିବା, ତା ଉପରେ ଚାରିଆଡ଼େ ଟିକେ ଦେଇଦେବା। ଚାରିଆଡ଼େ ଦେଇସାରିଲା ପରେ ସେଥିରେ କ'ଣ କରିବା ଆମେ, ବଜାରରେ ଆଜିକାଲି ଯେଉଁ ବିରିୟାନୀର ଅତରଟି ମିଳୁଛି, ସେଇ ଅତରଟି ଆମେ ଏଠି କିଛି ଦେବା। ଅତରରୁ ଆମେ ସେଥିରେ 3 ଡ୍ରପ୍ ପକାଇବା। ଅତରରୁ 3 ଡ୍ରପ୍ ପକାଇ ସାରିଲା ପରେ ତାକୁ କ'ଣ କରିବା ନା, କିଛି ସମୟ ପାଇଁ ଆମେ ତାକୁ କ'ଣ କରିବା, ଢାଙ୍କୁଣୀଟି ଦେଇଦେବା। ଢାଙ୍କୁଣୀଟି ଦେଇ ଦେଇକି ଆମେ ତାକୁ 1 ମିନିଟ୍ ପାଇଁକି ସିମ୍ରେ, ଗ୍ୟାସ୍ ଉପରେ ସିମ୍ରେ ଆମେ ତାକୁ 1 ମିନିଟ୍ ପାଇଁ ବସେଇବା। 1 ମିନିଟ୍ ପରେ ଆମେ କ'ଣ କରିବା ନା, ଢାଙ୍କୁଣୀଟି ଖୋଲିବା। ଢାଙ୍କୁଣୀଟି ଖୋଲିକି ଦେଖିବା, ଆମର ଚିକେନ୍ ବିରିୟାନୀ ପ୍ରସ୍ତୁତ ହୋଇଯାଇଛି। ଆମେ ଗ୍ୟାସ୍ଟି ବନ୍ଦ କରି ଦେବା। ଏଇ ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଗଲା ଚିକେନ୍ ବିରିୟାନୀ। ଏଇଭଳି ଭାବରେ ଆପଣମାନେ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଆପଣମାନେ ମୋ ଚ୍ୟାନେଲକୁ ଏଇଭଳି ଭାବରେ ଗ୍ରୋ କରନ୍ତୁ, ମୋତେ ଆଗକୁ ବଢ଼ିବାକୁ ଦିଅନ୍ତୁ ଓ ମୋତେ କମେଣ୍ଟ ବକ୍ସରେ ଆପଣମାନେ କମେଣ୍ଟ କରି ଜଣାନ୍ତୁ।